ଚାନ୍ଦାଟା ନେଲେ ଚାନ୍ଦା ଗ୍ରହଣ କରିକିରି ସେ ତାଙ୍କର ଧାର୍ମିକ କାର୍ଯ୍ୟ କଲେ, ସେଇଟା ଛୁଆଁ ହେଲା ନାହିଁ। କିନ୍ତୁ ସେ ଯାଇକିରି ସେ ଘଟକୁ ଭକ୍ତିରେ ଛୁଇଁକିରି ମୁଣ୍ଡିଆ ମାରିଦେଲେ, ସେଇଟା ଛୁଆଁ ହେଇଗଲା। ଏପ୍ରିଲ 14 ତାରିଖ ପଣା ସଂକ୍ରାନ୍ତି ଦିନ ଗୋଟେ ଘଟଣା ଘଟିଛି ଆମର ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ରେ ଗୋଟେ ଘଟଣା ଘଟିଥିଲା ଯେ ଜଣେ ଧୋବା ଲୋକ ସେ ଘଟକୁ ଛୁଇଁ ଦେଲା ବୋଲି ତାକୁ ପୁରା ମର୍ଡର କରିଦେଲେ। ଯେଉଁ ଯିଏ କାଳିସୀ ତ ମର୍ଡର କରିଦେଲେ। ଆଉ ଆମେ ସବୁ ଯାଇଥିଲୁ, ମାନବବାଦୀ ହେତୁବାଦୀ ସଂଗଠନରୁ ମୁଁ ଯାଇଥିଲି, ଆଉ ଆମର ମିଶନ ଜଷ୍ଟିସ୍ରୁ କ'ଣ ତାଙ୍କ ନାଁ ତପନ ପାଢ଼ୀ ଯାଇଥିଲେ, ସଂଗ୍ରାମ ମଲ୍ଲିକ, ଆମେ ସବୁ ଯାଇଥିଲୁ। ସେ ଚାନ୍ଦା ଦେଇଥିଲେ, ଯେଉଁ ବ୍ୟକ୍ତି ଜଣକ ସେ ମୃତକ ସେ ଚାନ୍ଦା ଦେଇଥିଲେ। ତାଙ୍କ ଚାନ୍ଦାଟା ନେଲେ ଚାନ୍ଦା ଗ୍ରହଣ କରିକିରି ସେ ତାଙ୍କର ଧାର୍ମିକ କାର୍ଯ୍ୟ କଲେ, ସେଇଟା ଛୁଆଁ ହେଲା ନାହିଁ। କିନ୍ତୁ ସେ ଯାଇକିରି ସେ ଘଟକୁ ଭକ୍ତିରେ ଛୁଇଁକିରି ମୁଣ୍ଡିଆ ମାରିଦେଲେ, ସେଇଟା ଛୁଆଁ ହେଇଗଲା। ଏଇଟା ହେଉଛି ଏମିତି ଘଟଣା ସବୁ ଘଟିଛି ଗାଁ ଗହଳରେ। ଆଉ ଅତି ଦୁଃଖର ବିଷୟ ବୋଲଗଡ଼, ଆମର ଖୋର୍ଦ୍ଧାର ବୋଲଗଡ଼। ତାପରେ ସେ ଗାଁର ଅତି ଦୁଃଖର ବିଷୟ ହେଉଛି ସେ ଯେଉଁ ପୂଜାରୀ କାଳିସୀର ପୁଅ ଯେ ମାରିଛି, ସିଏ ସେଠି ତା ଭୟରେ କେହି, ଆମେ ପୋଲିସ ଷ୍ଟେସନ ବି ଯାଇଥିଲୁ, ତ IICଙ୍କୁ ଦେଖା କଲୁ। ସେ କହିଲେ କେହି ସାକ୍ଷୀ ମିଳୁନାହାନ୍ତି, କେହି ସାକ୍ଷୀ ଦେଉନାହାନ୍ତି, ଯାହାକୁ ପଚାରୁଛନ୍ତି ଭୟରେ କେହି ସାକ୍ଷୀ ଦେଉନାହାନ୍ତି। ସେଇଟା ବହୁତ ଦୁଃଖର ବିଷୟ, ଚିନ୍ତାର ବିଷୟ। ଆଉ ଯେଉଁ ଅତ୍ୟାଚାର ହେଉଛି ଦଳିତମାନଙ୍କ ଉପରେ, ତାର ଏଇଟା ହେଉଛି ଉଦାହରଣ। ତେଣୁ ଏ ଜାତିଭେଦ କିପରି ଲୋପ ପାଇବ, ଏଇଟା ଆମ ସମସ୍ତଙ୍କର ହେଉଛି କର୍ତ୍ତବ୍ୟ। ଏହା ବିରୁଦ୍ଧରେ ଆମେ ସମସ୍ତେ ସ୍ୱର ଉତ୍ତୋଳନ କରିବା, ସଂଗ୍ରାମ କରିବା। ତାପରେ ଯେଉଁ ଅଛି ଯେ ମା ମାଣିକେଶ୍ୱରୀ ୟୁନିଭର୍ସିଟିକୁ, ଯେଉଁ ୟୁନିଭର୍ସିଟି ବିଭିନ୍ନ ଦେବଦେବୀଙ୍କ ନାଁରେ ୟୁନିଭର୍ସିଟି ହେଇଛି। ଆମ ଗାଁର ଗାଡ଼କଣ, ମୁଁ ଯେଉଁଠି ରହୁଛି, ଗଡ଼େଶ୍ୱର ମହାଦେବଙ୍କ ନାଁରେ ହେଇଛି ସ୍କୁଲ, ହାଇସ୍କୁଲ। ହିନ୍ଦୁ ୟୁନିଭର୍ସିଟି, ବନାରସ ହିନ୍ଦୁ ୟୁନିଭର୍ସିଟି କେଉଁ କାଳରୁ ହେଲାଣି, 1916 ମସିହାରୁ। ତାପରେ ତା ପୂର୍ବରୁ ହେଇଛି ହଁ ମୁସଲିମ ଆଲିଗଡ଼ ମୁସଲିମ ୟୁନିଭର୍ସିଟି ବି ହେଇଛି। ଏମିତି ସବୁ ଏପର୍ଯ୍ୟନ୍ତ ଚାଲିଛି। ଆଉ ଅତି ଦୁଃଖ, ଏ ଯେଉଁ ଶିକ୍ଷାନୁଷ୍ଠାନରେ ଯେଉଁ ଧାର୍ମିକ ଧର୍ମର ସବୁ ପ୍ରଭାବ ଏବେ 2014 ପରେ ବଢ଼ି ବଢ଼ି ଚାଲିଛି। ଦିଲ୍ଲୀ ୟୁନିଭର୍ସିଟିର ସେ ଯେଉଁ ଜଣେ ମହିଳା ପ୍ରିନ୍ସିପାଲ, ସେ କହିଲେ ଯେ ଗୋବର ହେଉଛି, ଗୋବରରେ କାନ୍ଥ ଲିପିଲେ ଥଣ୍ଡା ହେଇଯିବ। ଛାତ୍ରମାନେ ଯେତେବେଳେ ଡିମାଣ୍ଡ କଲେ ଯେ ଆମର ଫ୍ୟାନ୍ ଦରକାର, ସେ ଆମର ଅଧ୍ୟକ୍ଷ ମହାଶୟା ଯାଇକିରି ଗୋବର ନିଜେ ବି ଲିପିଦେଲେ କାନ୍ଥରେ ଯାଇକିରି। ପିଲାମାନେ ସବୁଠୁ ରାଗିଗଲେ। ଯେତେବେଳେ ଅଧ୍ୟକ୍ଷା ଆସିକିରି ଆମକୁ ଗୋବର ଲିପିବାକୁ କହୁଛନ୍ତି, ସେମାନେ ସବୁ ଯାଇକିରି ତାଙ୍କ ରୁମ୍ରୁ ବନ୍ଦ କରିଦେଲେ, ସବୁ AC ବନ୍ଦ କରି ସେ ନିଜେ ଯାଇ କାନ୍ଥ କାନ୍ଥରେ ସବୁ ଗୋବର ବୋଳିଲେ, ବୋଳିକିରି ଗୋଟେ ପ୍ରତିବାଦ ଜଣେଇଲେ। ଯାହା ହଉ, ପିଲାମାନେ ତ ପ୍ରତିବାଦ କଲେ। ଆଉ ଅଧ୍ୟକ୍ଷ ତାଙ୍କର କେମିତି ଚିନ୍ତାଧାରା ଯେ ଗୋବର ଲିପିକିରି ସେ ଇଏ କରାହେଉଛି, ଥଣ୍ଡା ହେବ, ଏମିତି ଚିନ୍ତାଧାରା ହେଲେ କେମିତି ପ୍ରିନ୍ସିପାଲ ହେଲେ। କିନ୍ତୁ ସବୁ ସମ୍ଭବ, ଆମର ବିଜେପି ଗଭର୍ଣ୍ଣମେଣ୍ଟରେ ସବୁ ସମ୍ଭବ। ଅନ୍ଧବିଶ୍ୱାସୀ ଯେଉଁମାନେ ଆଉ ପ୍ରଥା ପରମ୍ପରାବାଦୀ ସବୁ ଉଚ୍ଚଶିକ୍ଷିତ ହେଲେ ମଧ୍ୟ ସେମାନେ ପରମ୍ପରାବାଦୀ, ସେମାନେ ପ୍ରିନ୍ସିପାଲ ହେଇପାରିବେ। ତେଣୁ ଏଥିପାଇଁ ଆମେ ସମସ୍ତେ ସଚେତନ ସମସ୍ତେ ଅଛୁ। କିନ୍ତୁ ଏ ଯେଉଁ ଆନ୍ଦୋଳନଟା ଟିକେ ଜୋରଦାର ହେବା ଦରକାର।
आमे सब जो आंदोलन करुचु सुप्त भाव करुचु जाग्रत भाव कला भाया लागू नहीं तेणु आमे सब जाग्रत हवा आंदोलन को आग को बढ़ेबा। वीडियो भल लगिले वीडियो को लाइक करंतु, वीडियो को शेयर करंतु, कमेंट बॉक्स रे निजर मतामत दियंतु। नुआ वीडियो देखिबा पई आम चैनल को सब्सक्राइब करंतु, बेल आइकन रे क्लिक करंतु। देखा हेबो आउ एक नुआ शिक्षणीय वीडियो रे। नमस्कार।